Stop saying it. Yeah, he. Yeah. It's a bad one. हाय फ्रेंड्स नमस्कार वेलकम बैक टू माय चैनल रूपापिंड खुशी एक्सप्रेस आम जी बर्तन गाड़ी सर्विसिंग मोर अच्छी तो गाड़ी सर्विसिंग जीवु आवा बाटे बर्तन खुशी माँ का मामू घर पड़ो तो से अजा फोन करते मैंने बहुत अभियोग खुशी माँ को लेकिन जाए नहीं मामू घर को छाड़ापी आजा आज ड्यूटी ना छुट्टी अच्छा तो से कहे नहीं आस एपटे छाड़ देख तो से कौन करा खुशी माँ को छाड़देबू छाड़ी सारी बर्तमान आम बाहर भद्रक गाड़ी सर्विसिंग मैंने गाड़ी दे दे कि सर्विसिंग करूँ बा कौन से आम जीव टे रूम मैंने रूम रूम्रे रूपा को छाड़ी तप दुकान जी तो एमती सब बहुत सारा जिनस अच्छी रुटीन तो ओके चलत बर्तन बाहर मना कर कहीं टोटल झील मैंने के मना कर बाप हटी जी के मस दस थर कह कौटा तो फ्रेंड्स फाइनली बर्तन आम सीधा जाए था तो इटो गाड़ी दवा पे सर मु आस्ते 8 दिन पे 3 दिन ले पळे रोई पर ना रूपा रोहंत नि केतले कि ना हमें आसो प्रयास में एमते पळाव करू ए हेडे गुजा जाऊ बस किछ प्लानिंग नथि ना खुशी मांगो छाड़िया जक कर हमें जे फसि गलो घर को पळे चल घर को चल रे जेरे कम अच्छे
କେତେ ହୁଏ ଏତିକି ତ ହୁଏ ଆଉ ଛଅ ହେଇକି ହାଇଟି ହବା ତାକୁ ପଶ୍ଚିମାକୁ ଯଗିଓ ସେ ପୁଣି ଚଢ଼ିବା ଅଛି ପଶ୍ଚିମା ସିଢ଼ିକି ଆସିବନି ଚଢ଼ିବନି ମୁଁ ସେଇନେ କହୁଥିଲି ମାମୁଁ ଟିକେ ନେଇକି ଆସିବିନି ବୋଲି ତା ସୁନା ଦିଦି ଆଜି ଫୋନ କରିଥିଲା କହିଲେ ଏଇଠି ଜାଣି ତାକୁ ସାର ଦେଇ ଯାଆନ୍ତି ଟିକେ ଆଜି ଖୁସିମାଙ୍କ ଡେଲି କଲ୍ ଏବେ ଯେହେତୁ ସ୍କୁଲ ଛୁଟି ଅଛି ଖୁସିମାର ସୁନା ଦେଇ ଫୋନ କରିଦେଉଛି ନା ତା ମାମୁଁର ଫୋନ କରିଦେଉଛନ୍ତି ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଆସିଲା ପରେ ଶାଳୀ ଅତ୍ୟାଚାର କରୁଛନ୍ତି ମତେ ଘର ବୁଲେଇ ଦଉନାହାନ୍ତି ଟାଣି ଟାଣି ଦେଖୁଛନ୍ତି କହୁଛନ୍ତି ଚାଲ ଭାଇ ଯିବା ଗାର୍ଡେନ ଫାର୍ଡେନ ବୁଲିକି ଆସିବା ମୁଁ ଗୋଟେ ଗୋଟେ ହେଇଟୁ ହେଲା ଗୋଟେ ଗୋଟେ ଜୁହାର କି ବଡ ଲୋକ ଟାଣି ଟାଣି ମତେ ନେଇଯାଉଛି ରଖିବୁ କୋଉଲ ଘର ଉଳି ପଛର ନାଇଁ ମତେ ଲଗୁନା ତୁ କଣ ହଁ ଅନାଦି ମୁଁ ଆଇଁଷ ଖାଉନି ମୁଁ ତ ଆଇଁଷ ଖାଉନି ସେ ମୋ ବଦଳରେ ଆଇଁଷ ଟିକେ ଖାଇଦେବୁ ଛାଡ଼ିଦିନ ମାସ୍କ କରିଦିନ ତୋତେ ଷୋହଳ ଟିକେ ଷୋହଳ ମାଛ ମନା କରୁଛୁ ତୁ ଭାତ ଭାତ ଦେଇ ଗଲା
ବର୍ତ୍ତମାନ ରୂପ ଏପଟେ ଲାଗିଗଲେ ରୋଷେଇରେ, ତମେ ଆଜି ଯିବ କେତେବେଳେ ରୋଷେଇ କଲଣି? ତ ବଡି ଫଡି ବର୍ତ୍ତମାନ ଫ୍ରାଏ କଲେଣି ବର୍ତ୍ତମାନ ଭାଇ ଭଉଣୀ ଏପଟେ ପୁରା ଲାଗିଗଲେ ଜୋରଦାର ମାନେ ରୋଷେଇରେ, ମାନେ ଆଜି ଆଉ ରୂପା ତମ ଯିବାର ନାହିଁ ବୋଧେ। ବାପା କହିଲେ ଖାଲି ଆସ ଖାଇଦେଇ ଗଣ୍ଡେ ପଳେଇ ଆସିବ, କିନ୍ତୁ ଏପଟେ ସବୁ ନୂଆ ନୂଆ ଆଇଟମ କଣ ପ୍ରସ୍ତୁତ ହେଲାଣି। ବଡି ବୋଧେ ଓହୋ କହୁନ, ଏବେ କହୁନ, କାଳେ ଭୁଲିଯିବ, କାଳେ ଭୁଲିଯିବ କହୁନ। ତାହେଲେ ଫ୍ରେଣ୍ଡସ ମାନେ ସସପେନ୍ସ ରହିଲେ ରୂପା କଣ କହିବେ? ଖୁସିମା ମନ୍ଦାର ଫୁଲ ଆଣିଲାଣି ବାଟି କଣ? ଖୁସିମା ନିଆଁ ପଡିଛି, ନିଆଁ ଚୁଲି ଗରମ। ଓହୋ ଧନ ଏଠି ତାର ବାଟିଲାଣି କଣ ବଡି ପିଆଜ ପକେଇ, ଯୋଉ ବଡି ଫ୍ରାଏ କଲେ ରୂପା ସେଇସବୁ ପକେଇ ବର୍ତ୍ତମାନ ଶିଳରେ ଛେଚିଲାଣି। ଧନ କିନ୍ତୁ ସ୍ତ୍ରୀ ଆଇନେ କିନ୍ତୁ କିଛି କରତେ ପଡିବ, ତାକୁ ତୁ ପୁରା ଜୁଟୁକ କରି ତାକୁ ଖୁଆଇଦବୁ ହେଲା। କିନ୍ତୁ ଟିକେ ସ୍ତ୍ରୀ ଲୋକ କାମ ଟିକେ ଅଧିକା, ମାନେ ସେ ରୋଷେଇ କରିଦବ, ସବୁ କରିଦବ, ଶାଗ ଖଡ଼ରେ ଯାକ ତୁ ନେଇକି ଚା କରିବା ପର୍ଯ୍ୟନ୍ତ ସବୁ କରିକି ଘରେ ଯୋଗାଇ ଦବ ସେ ସକାଳୁ ସକାଳୁ, ସେଇଆ ନା? କୁନୁ ବରଂ ସେତିକି କାମ ଜାଣିନି, ଜାଣିନୁ ନା? ଏଇ ଖୁସିମା ଲଙ୍କା ନୁହେଁ ମନ୍ଦାର ଫୁଲ। ତ ଫ୍ରେଣ୍ଡସ ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ଖରାକୁ ଭାବିଥିଲି ନା କଣ ମୁଁ ଆସିମିଲ। ହଁ ହଁ ତ ଫ୍ରେଣ୍ଡସ ଦେଖନ୍ତୁ ବର୍ତ୍ତମାନ ପଖାଳ ଭାତ ସହିତ ଭେଣ୍ଡି ଭଜା ମାନେ ଗୋଟା ସୋରିଷ ମସଲା ଫ୍ରାଏ ଆଉ ଘାଣ୍ଟ ରସୁଣ ପଡିକି ବର୍ତ୍ତମାନ, ନା ନା ଘାଣ୍ଟରେ ବର୍ତ୍ତମାନ ଏଇଠି ରହିଛି କଞ୍ଚା ରସୁଣ ଆଉ ଇଏ ଗୋଟା କଲରା ଫ୍ରାଏ ଆଉ କଦଳୀ ଗୋଟା ଫ୍ରାଏ ଆଉ ଶଳା ଏପଟେ ତ ପ୍ରସ୍ତୁତ କୁତାଙ୍କର କଲେଣି କଣ ଗୋଟେ କୁଟା କୁଟି କରିକି। ଷୋହଳ ମାସ ଖାଇବୁ କୋଉ ମାଛ? ଆମେ ଭାତ ଥିଲା ନା ଆମେ ଖାଇଦେନେ ଭାତ ହବନି ଭାଇ ପାଇଁ ଚାଉଳ ପଡିଥିଲା, ମୁଁ ଜାଣିଥିଲି ଦେଇ ଆସିବ ବୋଲି ତା ପାଇଁ ଚାଉଳ ପଡିଥିଲାନି। ଦେଖନ୍ତୁ ବର୍ତ୍ତମାନ ରୂପା ଏପଟେ ଦଲେଣି ଯୋଉ ଆମ୍ବ, ଯୋଉ କଞ୍ଚା ଆମ୍ବ ଯୋଉ ବର୍ତ୍ତମାନ ନୂଆ ନୂଆ ଆମ୍ବୁଲ ହେଇଥିଲା ମାନେ ଜଷ୍ଟ ଟିକେ ଟିକେ ଖରା ଦିଆ ହେଇଛି ଆମ୍ବୁଲ ରସୁଣ ଖଳା ଦେଖନ୍ତୁ ପ୍ରସ୍ତୁତ କରିଦେଲେ ବର୍ତ୍ତମାନ ନା ବଡି ପିଆଜ ଶାଳୀ କରିଥିଲେ ବେଡି କରିଥାନ୍ତା ଲୁଭ ତୁମକୁ ମାଛ ଖାଇମି ମୁଁ ଆଉ ଖାଇମି ଯେତେବେଳେ ଯିମି ମୁଁ ଦେଇ କଣ ପ୍ଲାନ କରିଥିଲା କି ଆସିବ ବୋଲି ଆଜି ବଡି କଲରା ଗୋଟା ଭଜା ଭେଣ୍ଡି ଆମ୍ବୁଲ ଦଳା
ୱାଓ ପଖାଳ ସହିତ ଏଇ ଯୋଉ ଗରମ ହଉଛି ବର୍ତ୍ତମାନ ମଜା ତ ଫ୍ରେଣ୍ଡସ୍ ଫାଇନାଲ ଏଇସବୁ ଜିନିଷ କାହାର ପସନ୍ଦ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରକୃତରେ ପଖାଳ ତ ସମସ୍ତଙ୍କ ପସନ୍ଦ, ଓଡ଼ିଶାବାସୀଙ୍କର ସମସ୍ତଙ୍କର ପ୍ରିୟ ହେଉଛି ପଖାଳ ଭାତ। ତାପରେ ବର୍ତ୍ତମାନ ଯେଉଁ ଗରମ ହେଉଛି ମାନେ ନିହାତି, ଏମିତି ତ ମୁଁ କହୁଛି ଆମ ଘରେ ପ୍ରାୟ ସମୟ ତିନି ବକ୍ତ ବି ପଖାଳ ହେଉଛି 10 ବେଳେ, ପୁଣି ସେଇଆକୁ ଦ୍ୱିପ୍ରହରୁ ଖାଇବେ ମାନେ ସଜ ପଖାଳ କରିଦେବେ, ପୁଣି ଉଠିକି 5-6 ବେଳେ ମାନେ ରାତିକି ବି ଖିଆ ହେଉଛି, ତିନି ଟାଇମ୍ ପଖାଳ। ଆଉ ବର୍ତ୍ତମାନ କ'ଣ କରୁଛନ୍ତି ନା ସମସ୍ତେ ଟିକେ ଲେଟ୍ରେ ଖାଉଛନ୍ତି, 11 ସମୟରେ ଖାଇବେ, ତାପରେ ଆଉ ଖାଇବେନି, କାମ ଦାମ ସାରିକି ଶୋଇପଡ଼ିବେ, ମାନେ ଉଠିକି ଖାଇବେ 5 ବେଳେ, ତାପରେ ରାତି ଖାଇବେ। ଆଉ ଏମିତି ସବୁ ଖୁସିମାର ବର୍ତ୍ତମାନ ଡ୍ୟୁଟି, ଯେତେବେଳେ ପିଲାବେଳେ ଆମେ ଖରାବେଳେ ସମସ୍ତେ ଶୋଇପଡ଼ନ୍ତି, ଆମ୍ବ ଅଛନ୍ତି ପିଲାମାନେ ଦୌଡ଼ନ୍ତି, ଖୁସିମାର ସେଇ ଡ୍ୟୁଟି ବର୍ତ୍ତମାନ ପଡ଼ୁଛି। ରାମଦେବ ବାବାଙ୍କ କଥା ଆମର ଆମ୍ବ ଅଛୁ ପ୍ରତି ଦୌଡ଼ୁଛନ୍ତି, ଆଉ ଯଦି ଛୁଆ ଧରା ନବ କଣ ହବ, ସେଇଠୁ କଣ ହବ, ଆଉ କିଏ ଯାଉଛି, ମାଉ କାକା ସବୁଠୁ ଛୋଟ ପିଲା ତମେ ନା, ସେ ଦୌଡ଼ିକି ପଳେଇ ଆସିବ, ତମ ଛୁଆ ଛୁଆ ଦ୍ୱାରା ନେଇଯିବ, ତମେ କଣ କରିବ, ମତେ କିଏ ଗୋଟେ ଝିଅ ଆଣିକି ଦବ, ଆଉ କିଛି କରନି, ବାପା କହିଥିଲେ ଯିବେ ବୁଲିଆ ଆଣିବା ପାଇଁ କୁସିମାକୁ, ମୁଁ କହିଲି ଯିମି ସେବେଟେ ନେଇ ନହେଲେ ଛାଡି ଦେଇଛି। ଖାଇବାଟା ଲେଖା ଅଛି ମାନେ ଯଦି ରୁମ୍ କୁ ଯାଇଥାନ୍ତି ରୋଷେଇ କଣ କରିଥାନ୍ତି, କୁକୁଡ଼ି ଆସିଥିଲେ ସାଙ୍ଗରେ ଖାଇଥାନ୍ତି। ଅଜା ଭଲ ନା ଆଇମା ଭଲ, ମାମା ଭଲ ନା ବାବା ଭଲ, ଜଣେ କିଏ ଭଲ, ଦି ଜଣ ଭିତରେ କହିପାରିବନି, କହୁନା କିଏ ଅଧିକା ଭଲ, କିଏ ମୁଁ ଜାଣିନି। ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଆମର ଖାଇବା ସରିଗଲା, ଥାଳି ଦେଖନ୍ତୁ ଖାଇବନି ଖାଇବନି କହୁଥିଲା, ବସିକି ଏଠି ଖାଇଲାଣି ସବୁ ଖାଇଦେଲା, ଆମେ ଟୋଟାଲ ଖାଇନୁ, ପୁଣି କହୁଛି ମାଛ ଭଜା ହବ ଖାଇବ, ଷୋଳ ମାଛ କୋଉ ମାଛ ଖାଇବ, କଣ ଯାହା ହଉ ଶାଳି ଆମର ସେରକମ ଖାଇପିଇକି ଟିକେ ମୋଟା ହେଇଯାଏନି, ସମସ୍ତଙ୍କ ଆଗରୁ ଟିକେ ମୋଟା ହେଇଯାଇନି।
लो पके दबु लो धन लो लो धन तरी बड़े आई लो लो से निजे मु आ जाऊ जे बाय बाय करते बाय बाय हां मां जाऊ जे आउ से तू तो निया नी हो लिपस्टिक ओके को चल लो बाय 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 मोगा में नहीं था सुन अजय को नहीं छाड़ देबे हम बस दिन रहिम बाय जा दस दिन रह मुजी नी हां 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 हो हम जाऊ जे हां देखा दी दिन पर को न कान दियो बाय बाय मामुटे खाई पी की मोटा है कि घर को जीवू फालुदा हाँ हाँ मुझे तम जा घर पहुंच ओके फ्रेंड्स फाइनली वर्तमान खुशीमा को मामु घर आम विदा नहीं चलिल तो आप देखिए आम बर्तमान बाहर गाड़ी सर्विसिंग गाड़ी देखिए जीव से पटे दुकान बुलिक आसबू आसी खुशीमा को छाड़ देखे जीवाई कि बापा जेहेतु डाकिले आ कथा काटी हेला ना जा खाई पी बर्तमान आसलु तो ओके चल तो बर्तमान जावा फ्रेंड्स बर्तमान तो बाहर पुणे दुकान तो आज ब्लग एटेड कर सहित भेट हो नेक्स्ट ब्लग्रे समय रोचे लव यू ऑल जय जगन्नाथ।